ମାଲକାନଗିରି ଜିଲ୍ଲାରେ ଯେଉଁ କାଳ ବୈଶାଖୀରେ ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କର ଜମି ଉପରେ ଯେଉଁ କ୍ଷୟକ୍ଷତି ହେଇଛି, ଚାଷୀମାନେ ଯେଉଁ ତରଭୁଜଠାରୁ ଆରମ୍ଭ କରି ବୋଇତାଳୁ ଆଉ କଲରାଠୁ ଆରମ୍ଭ କରି ଭେଣ୍ଡି ପର୍ଯ୍ୟନ୍ତ ଯେଉଁ ଚାଷ କରିଥିଲେ, ଜମିରେ ପୁରା ପାଣି ବୁଡ଼ି ସବୁ ନଷ୍ଟଭ୍ରଷ୍ଟ ହେଇଗଲାଣି। ସେଥିପାଇଁ ଚାଷୀମାନଙ୍କର ସମସ୍ୟା ଧୀରେ ଧୀରେ ଅତିବାହିତ ହେବାକୁ ଯାଉଛି। ତେଣୁ ସରକାର ତରଫରୁ ଏହାର ନିଶ୍ଚିତ ଭାବରେ ଏ ଜିଲ୍ଲାର ପ୍ରତ୍ୟେକ ପରିବାରକୁ ସହାୟତା ଯଦି ନ ଦିଅନ୍ତି, ତାହେଲେ ଏମାନେ ଆଜି ଯେଉଁ ପ୍ରକାର ଭାବରେ ପଡ଼ିଛନ୍ତି, ଯେଉଁ ଋଣ କରିକିରି ଯେମିତି ପଇସା ପତ୍ର ନେଇଛନ୍ତି, ସେଇ ହିସାବରେ ତାଙ୍କର ଯେଉଁ ପ୍ରକାର ଦୁର୍ଭାଗ୍ୟର କଥା, ଯାହା ହେଉ ସେମାନଙ୍କୁ ସରକାର ସାହାଯ୍ୟ ସହାୟତା ଯଦି ବଢ଼େଇବେ, ତାହେଲେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଉପକୃତ ହେବେ ବୋଲି। ଆଜ୍ଞା, ମୋ ନାଁ ଭଗବାନ ସିସା। ଆଜ୍ଞା, ମୁଁ ଚାଷ କରିଥିଲି 3 ଏକର ସାର୍। 3 ଏକରରୁ ଆରଆରି ପ୍ରାୟ 30-40 ହଜାର ମୋର ପ୍ରାୟ ଖର୍ଚ୍ଚ ହେଇଥିଲା। ଆଉ ଏବେ ତ ପାଣିରେ ସବୁ ନଷ୍ଟଭ୍ରଷ୍ଟ ହେଇଯାଇଛି। ଏବେ ଆଉ ସେ ପାଣିରେ ଯଦି ତରଭୁଜ ବୁଡ଼ି ଯାଇଛି, ଆଉ ସେଇଟା ତ ସାର୍ ଆହୁରି ବିକ୍ରି ହେବ ନା। ଏବେ 2 ଦିନ ଗୋଟେ ଦିନ ଗଲା ପରେ ସାର୍ କାଲି ଦେଖିଲେ କାଲି ପାଟିବା ଚାଲିଛି, ପାଟିବ ପଚିଯିବ। ଆଉ ସେଇଟା ଯଦି ଆମକୁ ସରକାର କିଛି ସହାୟତା କରିଥାନ୍ତା, ତାହେଲେ ଆମେ କିଛି ଉପକୃତ ହେଇଥାନ୍ତୁ। ଋଣ ଏବେ ସାର୍ ତ ଆମେ ତ ବହୁତ ଋଣ ଆମେ କିଛି ନହେଲେ ଆମେ ଲୋକଠୁ ସାର୍ ଆମର 40 ହଜାର ଖର୍ଚ୍ଚ ହେଇଯିବ। ଆମେ 30 ହଜାର ଋଣ ଆଣିଛୁ, 30 ହଜାର ନ ଆଣିଲେ ସାର୍ ତ ଆମେ ଚାଷ କରିପାରିବା ନାହିଁ। 10 ହଜାର କ'ଣ ଚାଷ ହେବ ନିଜର ପଇସାରେ, କିଛି ହେବ ନାହିଁ ସେତିକି ଚାଷରେ ସାର୍। ସେଥିପାଇଁ ସେ ଋଣ ବାଲା ତ ଆମକୁ ଛାଡ଼ିବ ନାହିଁ, ତାକୁ ଦେବାକୁ ହିଁ ପଡ଼ିବ। ହେଲେ ଆମେ କେମିତି କରି ଦେବୁ ଏବେ? ସେଇଟା ଯଦି ଆମକୁ ସରକାର କିଛି ଯଦି ଆମକୁ ଦେବେ ନାହିଁ, ତାହେଲେ ଆମେ କେମିତି କରି ଆମେ ସେ ଋଣ ସୁଝିବୁ ସାର୍? ସେଇଟା ପାଇଁ ଆମେ ବହୁତ ଦୁଃଖିତ ସାର୍। ଏବେ ଆମକୁ ଯେମିତି ହେଲେ କି ସରକାର ଆମକୁ କ'ଣ ଗୋଟେ କରିବାକୁ ଆମର ଅନୁମତି ସାର୍।